ପିଲାମାନେ, ଆମେ ଗତ କ୍ଲାସ୍ରେ ଜାଣିଥିଲେ ଯେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ ଆଗ୍ରହ କେମିତି ହେଲା, ତାହାର କେତେଟା ଡିମେରିଟ୍ ସବୁ ଥିଲା। ତେଣୁ ତା'ପରେ ପରେ କ'ଣ ହେଲେ ନା, ଅନେକ ପ୍ରକାର ବୈଜ୍ଞାନିକମାନେ ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ସହିତ ଥିବା ପରସ୍ପର ସମ୍ପର୍କର ଏକ ନିୟମ ଅନୁସରଣରେ କ'ଣ କଲେ, ଲାଗି ପଡ଼ିଲେ। ତେଣୁ ତାଙ୍କ ସେମାନଙ୍କ ମଧ୍ୟରୁ ଯେତେ ଜଣ ବୈଜ୍ଞାନିକମାନେ ଅନୁସରଣରେ ଲାଗିଥିଲେ, ତାଙ୍କ ଭିତରୁ ରୁଷ୍ର ବୈଜ୍ଞାନିକ ମେଣ୍ଡେଲିଭ୍ ମୌଳିକ ଗୁଡ଼ିକର ଶ୍ରେଣୀବିଭାଗ କରି ଅନେକ କ'ଣ କଲେ, ଖ୍ୟାତି ଅର୍ଜନ କରିଥିଲେ। ତା'ପରେ ପରେ ତେଣୁ ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ ମେଣ୍ଡେଲିଭ୍ଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତେଣୁ ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ କ'ଣ କରାଗଲା ନା, ସେଗୁଡ଼ିକର ପ୍ରାଥମିକ ଧର୍ମ, ଏମିତି ଦେଖିଲେ ପ୍ରାଥମିକ ଧର୍ମ ଆଉ ପାରମାଣବିକ ବସ୍ତୁ, ପ୍ରାଥମିକ ଧର୍ମ, ପ୍ରାଣିକ ବସ୍ତୁ ଏବଂ ରାସାୟନିକ ଧର୍ମର ସାଦୃଶ୍ୟକୁ ଭିତ୍ତି କରି ସେମାନେ ମେଣ୍ଡେଲିଭ୍ ସଜାଇଥିଲେ। ତେଣୁ ସେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ କ'ଣ ହେଇଥିଲା ନା, କେବଳ 63 ମୌଳିକ ଆବିଷ୍କୃତ ହୋଇଥିଲା ବା ଜଣାଥିଲା। ତେଣୁ ସେ କ'ଣ କଲେ ନା, ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଏବଂ ଧର୍ମ ମଧ୍ୟରେ ଥିବା ସମ୍ପର୍କର ଅନୁଧ୍ୟାନ କଲେ। ହେଲା, କାହା ଭିତରେ ନା, ପାରମାଣବିକ ବସ୍ତୁତ୍ୱ ଆଉ କାହା ଭିତରେ, ପାରମାଣବିକ ବସ୍ତୁତ୍ୱ ଆଉ ଧର୍ମ, ଏଇ ଦୁଇଟି ବିଷୟରେ ତାଙ୍କର କ'ଣ ସମ୍ପର୍କ ଅଛି, ସେ ଭିତରେ ଅନୁଧ୍ୟାନ କଲେ। ସେ କ'ଣ, ତା'ପରେ କ'ଣ, ତାଙ୍କ ଯେଉଁ ଅନ୍ୱେଷଣ କରିଥିଲେ, ତା ଭିତରେ କ'ଣ କଲେ ନା, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଇଥିଲେ। ଅଧିକ ଇମ୍ପୋର୍ଟାନ୍ସ କାହା ଉପରେ ଦେଇଥିଲେ, ଯେଉଁଟାକି ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ। ତେଣୁ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍କୁ ସେ ବାଛିଲେ, କାରଣ ନା ସେଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ। ଆମେ ଆଗରୁ ପଢ଼ିଥିଲେ ଯେ ମେଟାଲ ନନ୍ ମେଟାଲ କେସ୍ରେ କେମିତି କ'ଣ ସେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ ହେଉଥିଲା, ସେ କ'ଣ କଲେ, ଅଧିକାଂଶ ମୌଳିକ ସହିତ ଯୌଗିକ ସେ କ'ଣ କରନ୍ତି ନା, ବହୁତ ଗୁଡ଼ିଏ ମେଟାଲ କି ନନ୍ ମେଟାଲ ଯେ ବି ହେଉ, ସେ କ'ଣ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସହିତ କ'ଣ କରନ୍ତି ନା, ବହୁତ ଗୁଡ଼ିଏ ଯୌଗିକ କମ୍ପାଉଣ୍ଡ ସୃଷ୍ଟି କରିଥାନ୍ତି। ତେଣୁ ଗୋଟେ ମୌଳିକର ଶ୍ରେଣୀକରଣ ପାଇଁ ଏହାଦ୍ୱାରା ସୃଷ୍ଟି ହୋଇଥିବା କ'ଣ ହାଇଡ୍ରେଟ୍ ଆଉ ଅକ୍ସାଇଡ଼୍ର ସଂକେତ ଗୁଡ଼ିକୁ ଏକ ମୂଳ ଧର୍ମ ଭାବେ ମନେ କରାଗଲା। ତାଙ୍କର ପ୍ରଥମ ଏଇଟା ହେଲା ଆସମ୍ପ୍ସନ୍ ବା ନିୟମ। ତା'ପରେ ସେ କ'ଣ କଲେ, ସେ 63 କାର୍ଡ଼ ନେଲେ ଆଉ ସେ କାର୍ଡ଼ ନେଇକି ପ୍ରତି କାର୍ଡ଼ରେ ଗୋଟେ ମୌଳିକ ଧର୍ମ ଲେଖିଲେ। ଯେଉଁ 63 କାର୍ଡ଼ ଥିଲା ସେତେବେଳକୁ ତାକୁ ସଜାଇବେ, ସେ ସଜାଇ ଆରମ୍ଭ କରିବ କ'ଣ କଲେ ନା, ଗୋଟେ ଗୋଟେ କାର୍ଡ଼ ସେ ନେଲେ ଆଉ ତାକୁ ନେଇକି ତା ଗୋଟେ ଗୋଟେ ମୌଳିକର ନାମ ସେଥିରେ ଲେଖିଦେଲେ। ତାକୁ କ'ଣ କଲେ, ତା'ପରେ ସେ 63 କାର୍ଡ଼କୁ ତା ମୌଳିକ ଧର୍ମ ତା ଭିତରେ ନାଁ ଲେଖିବା ସଙ୍ଗେ ତା ଧର୍ମ ମଧ୍ୟ ଲେଖିଦେଲେ। ତେଣୁ ସମଧର୍ମୀ ମୌଳିକ ଗୁଡ଼ିକୁ କ'ଣ କଲେ ନା, ଗୋଟେ ଜାଗାରେ ରଖିଲେ ଆଉ ତା କ'ଣ କଲେ, ପିନ୍ କଣ୍ଟା ଦ୍ୱାରା ସେ କାର୍ଡ଼କୁ କ'ଣ କଲେ, କାନ୍ଥରେ ଲଗାଇଦେଲେ। ତା'ପରେ କ'ଣ କଲେ, ସେ ଲକ୍ଷ୍ୟ କଲେ, ଏଠି ଦେଖିଲେ ତାଙ୍କ ମେଣ୍ଡେଲିଙ୍କ ପର୍ଯ୍ୟାୟ ଶ୍ରେଣୀ ଲେଖିଲେ ଗଲେ ତୁମେ ଜାଣିପାରିବ, ସେ ଲକ୍ଷ୍ୟ କଲେ ଯେ ଅଧିକାଂଶ ମୌଳିକକୁ ଗୋଟିଏ ପର୍ଯ୍ୟାୟ ଶ୍ରେଣୀରେ ସ୍ଥାନ ମିଳିଛି ଏବଂ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜଡ଼ାଯାଇଛି। ଆମେ ଯଦି ଦେଖିବା ଏଠି ହାଇଡ୍ରୋଜେନ୍, ଲିଥିୟମ୍, ସୋଡ଼ିୟମ୍ ଏଇ ଯେଉଁ ଏଇ ଟ୍ରେଣ୍ଡରେ ଯଦି ଦେଖିବା, ହେଲା କ'ଣ ହେଉଛି, ସେ କ'ଣ କହୁଛି ନା, ବର୍ଦ୍ଧିତ କ୍ରମ ଅନୁସାରେ ସଜଡ଼ାଯାଇଛି। ଆହୁରି ମଧ୍ୟ ଦେଖାହେଲା ଯେ ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟୁଛି ନା କିଛି, ହେଲା। ତେଣୁ ଏହାକୁ ଭିତ୍ତି କରି ମେଣ୍ଡେଲିଭ୍ କ'ଣ କଲେ, ଏକ ପର୍ଯ୍ୟାୟ ନିୟମ ବାହାର କଲେ। ସଜାଡ଼ି ସାରିଲା ପରେ ତା'ପରେ ସେ ଦିନେ କ'ଣ କଲେ, ସେ ଗୋଟେ ନିୟମ ବାହାର କଲେ। ସେ ନିୟମ କ'ଣ ହେଲା, ଏଇଠି ଲେଖାହେଇଛି ନିୟମଟି ହେଲା ନା, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏଇଟା ହେଲା ସେ ଗୋଟେ ନିୟମ ଦେଇଥିଲେ। ତେଣୁ ସେ କ'ଣ କଲେ ନା, ତାଙ୍କର ଯେଉଁ ସେ ଯେଉଁ ପର୍ଯ୍ୟାୟ ଶ୍ରେଣୀରେ କେତେଗୁଡ଼େ ସ୍ତମ୍ଭ ଥିଲା ବା କଲମ ଥିଲା, ଏଇଟା ଦେଖିବେ ଗୋଟେ ସ୍ତମ୍ଭ ଅଛି କଲମ, ଏଇଟା କୁହନ୍ତି ସ୍ତମ୍ଭ, ଏବଂ କେତୋଟି ଧାଡ଼ି ବା ରୋ ରୋ ରହିଛି। ତେଣୁ ସ୍ତମ୍ଭକୁ ଆମେ କ'ଣ କହିଲେ, ଗ୍ରୁପ୍ କହିଲେ, ଯେମିତି I2I ଏଗୁଡ଼ା ଲେଖା ହେଇଛି ସେଇଟାକୁ ଆମେ ଗ୍ରୁପ୍ କହିଥିଲେ, ଗ୍ରୁପ୍ କହିଥାଉ। ଆଉ ଏଇଟା ପିରିୟଡ୍ ବା ପର୍ଯ୍ୟାୟ କହିଥାଉ। ତେଣୁ ମେଣ୍ଡେଲିଭ୍ଙ୍କ ପର୍ଯ୍ୟାୟ ଶ୍ରେଣୀ କେତେବେଳେ, 1872 ମସିହାରେ କ'ଣ କଲେ ନା, ସେ ଏକ ଜର୍ମାନୀର ଏକ ପତ୍ରିକାରେ ସେ କ'ଣ ପ୍ରକାଶ କଲେ। ତ ଏ ଯେଉଁ ଆମେ ଯେଉଁ ସରଣୀ, ଏ ଯେଉଁ ସାରଣୀଟି ଦେଖୁଛୁ, ସେଥିରେ କ'ଣ ଗୋଟେ ପ୍ରତିସ୍ତମ୍ଭ ଉପରେ ଆମେ ଦେଖିବା କ'ଣ ଲେଖାହେଇଛି ନା, ଏଠି ଆର୍ ଲେଖାହେଇଛି, R2O, ହଁ, RO, RS2, ଏଗୁଡ଼ା କ'ଣ ନା, ଆର୍ ଅକ୍ଷର ସେ ଗ୍ରୁପ୍ରେ କୌଣସି ଗୋଟେ ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଛି। ତେଣୁ ଲକ୍ଷ୍ୟ କର ଯେ ସଙ୍କେତ ଗୁଡ଼ିକ କେମିତି ଲେଖାଯାଉ, ମନେକର ଗୋଟେ ଆମୋନିଆ ଏକ୍ସାମ୍ ନିଆଯାଉ, NH3 ମନେକର ନିଆଯାଉ, ହେଲା, NH3 RS3 ରୂପରେ ଦର୍ଶାଯାଇଛି, ଏଇଠି ଦେଖିବ ଏଇ RS3 ଏଇ କେସ୍ରେ, ହେଲା।
ଏବଂ ମାଗ୍ନେସିୟମ ଅକ୍ସାଇଡ଼ ଯଦି ଆମେ ନେବା MgO, MgOକୁ କ'ଣ ହେଲା ଆର୍ ମାନେ ଆର୍ ହିସାବରେ କ'ଣ ଲେଖାଯାଏ, ଆର୍ MgO ରିପ୍ଲେସ୍ ହେଇକି ଆର୍ ଆଉ ଓ ହିସାବରେ ଲେଖାଯାଏ। ଏଇଠି ଦେଖିଲେ ଦେଖିବେ ଆର୍ ଓ, ଏଠି ମାଗ୍ନେସିୟମ ଅଛି ହେଲା। ସେଇ ଅନୁସାରେ ସେ କ'ଣ କଲେ ନା ସେମାନେ ସଜିଲେ, ମେଣ୍ଡେଲେ ବି ସେ ମୌଳିକ ଗୁଡ଼ିକୁ ସଜାଇଥିଲେ। ଯେଉଁ 63 ମୌଳିକ ସେତେବେଳେ ଯେଉଁ ଉଦ୍ଭାବନ ହୋଇଥିଲା ତାକୁ ସେ ଏମିତି ଭାବରେ ସଜାଇଥିଲେ। ତାପରେ ଆମେ ପଢ଼ିବା ନା ମେଣ୍ଡେଲିୟମଙ୍କ ପର୍ଯ୍ୟାୟ ଶ୍ରେଣୀର ସଫଳତା, ଦେଖିବା ନା ମେଣ୍ଡେଲ ଆଚିଭମେଣ୍ଟ ଅଫ୍ ମେଣ୍ଡେଲ ସ୍ପିରିଟିକ ଟୁଲ୍ ବା ତାଙ୍କର ସଫଳତା ସେ କ'ଣ କ'ଣ ପାଇଥିଲେ। ସେ କ'ଣ କହିଲେ, ଯେତେବେଳେ ପର୍ଯ୍ୟାୟ ଶ୍ରେଣୀ ପ୍ରସ୍ତୁତ କଲାବେଳେ କେତେକ ସ୍ଥଳେ ମେଣ୍ଡେଲିୟମକୁ ସାମାନ୍ୟ ଅଧିକ ପାରମାଣିକ ବସ୍ତୁର ମୌଳିକକୁ ଏହାଠାରୁ କମ୍ ପାରମାଣିକ ବସ୍ତୁ ମୌଳିକ ପୂର୍ବରୁ ସ୍ଥାନିତ କରିବାକୁ ପଡ଼ିଥିଲା। ତା'ମାନେ କ'ଣ ହେଲା, ଅନୁକ୍ରମ ବା ସିକ୍ୱେନ୍ସକୁ ଓଲ୍ଟ ପାଲ୍ଟ କରାଗଲା ଫଳରେ ସହଧର୍ମୀ ମୌଳିକଗୁଡ଼ିକ ଏକତ୍ର ଶ୍ରେଣୀବଦ୍ଧ ହୋଇପାରିଲା। ତା'ମାନେ କ'ଣ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଜାଣିପାରିବା, ମନେକର ତାଙ୍କୁ ଦେଖିବା ଗୋଟେ କୋବାଲ୍ଟର, କୋବାଲ୍ଟ ଅଛି, କୋବାଲ୍ଟର ପାରମାଣିକ ବସ୍ତୁ କେତେ 58.9 ଅଛି। ମାନେ ନିକେଲ ଆଉ ଗୋଟେ ଦେଖିବା, ନିକେଲ ହେଲା କେତେ, ତା'ର ପାରମାଣିକ ବସ୍ତୁ ତ ହେଉଛି 58.7। ତେଣୁ ଆଉ ଯଦି ଦେଖିବା 58.7 ସବୁଠୁ କେତେ କମ୍ ହେଉଛି ଲେସ୍ ଦେନ୍ କୋବାଲ୍ଟ, ତେଣୁ ଆମେ ଯଦି ଦେଖିବା ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ତାହେଲେ କ'ଣ ଦେଖିବା, କୋବାଲ୍ଟ ଆଉ ନିକେଲ କ'ଣ ହେଉଛି ତାକୁ ଓଲ୍ଟ ପାଲ୍ଟ କରି ଲେଖାହେଇଛି। ଏଠି ଏଠି କ'ଣ ସେଇ ସିକ୍ୱେନ୍ସ ଏଠି ବଢ଼ୁଛି କି, ଏଠି ବଢ଼ିବା କଥା, ତେଣୁ ସେ କ'ଣ ଯେ ଓଲ୍ଟା ପାଲ୍ଟା କରି ଲେଖାହେଇଛି। ତେଣୁ ଆହୁରି ମଧ୍ୟ କ'ଣ କଲେ, ଆହୁରି ମଧ୍ୟ ମେଣ୍ଡେଲ ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ କେତେଗୁଡ଼ିଏ ସ୍ଥାନ ଖାଲି ରଖିଲେ, ଦେଖିବେ ଏଗୁଡ଼ା ସବୁ ଖାଲି ସ୍ଥାନ, ଏ ଯେଉଁ ମୁଁ ଠିକ୍ ଚିହ୍ନ ମାରୁଛୁ, ଏଇଟା ସବୁ ଖାଲି ସ୍ଥାନ ତାଙ୍କ ପିରିଡ଼ିକ୍ ଟେବୁଲ୍ରେ ଥିଲା। ତେଣୁ ସେ ଏ ପର୍ଯ୍ୟାୟ ଶ୍ରେଣୀଙ୍କ ତ୍ରୁଟି ବୋଲି ବିଚାର ନ କରି ସେ କ'ଣ କଲେ, ଦୃଢ଼ତାର ସହିତ ଏକ ଭବିଷ୍ୟବାଣୀ ଦେଲେ। ତାଙ୍କ ଭବିଷ୍ୟବାଣୀ କ'ଣ କହିଲା ନା, ଯଦି ଭବିଷ୍ୟତରେ କୌଣସି ମୌଳିକ ଆବିଷ୍କୃତ ହେବ ତାହେଲେ ଏହି ସ୍ଥାନରେ ପୂରଣ କରିପାରିବେ। ତେଣୁ ମେଣ୍ଡେଲିୟମ ସେ ମୌଳିକ ଗୁଡ଼ିକୁ ସେ ଗ୍ରୁପ୍ର ପୂର୍ବବର୍ତ୍ତୀ ମୌଳିକ ନାମ ପୂର୍ବରେ ଏକ ସଂସ୍କୃତ ଶବ୍ଦ ଏକ ଯୋଗ କରି ନାମିତ କରିଥିଲେ। ମନେକର ଯେଉଁ ଏ ଫାଙ୍କାରେ ରହିବ, ମନେକର ଏଇ ଖାଲି ସ୍ଥାନରେ ରହିବ, ମନେକର କ୍ଲୋରିନ୍ ଅଛି ଆ ପାଖରେ, ତେଣୁ କ୍ଲୋରିନ୍ ପୂର୍ବରୁ ଯଦି ରହିଥିବ ତାକୁ ଏକ କ୍ଲୋରିନ୍ ହିସାବରେ ଲେଖିପାରିବ। ତେଣୁ କିଛି ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା, ଉଦାହରଣ ସ୍ୱରୂପ ମନେକର ସେ ସମୟରେ କ'ଣ ହେଇଥିଲା ନା, ସ୍କାଣ୍ଡିୟମ୍ ଆଉ ଗ୍ୟାଲିଲିୟମ୍, ଜର୍ମାନିୟମ୍ ଧର୍ମ, ଯାହାଫଳରେ କାହା ସହିତ ସମାନ ହେଲା ନା, ସ୍କାଣ୍ଡିୟମ୍ ପାଇଁ କ'ଣ ହେଲା ନା ଏକ ବୋରନ୍ ଆଉ ଗ୍ୟାଲିୟମ୍ ପାଇଁ କ'ଣ ହେଲା ନା ଏକ ଏଲୁମିନିୟମ୍ ଆଉ ଜର୍ମାନିୟମ୍ ପାଇଁ କ'ଣ ହେଲା ଏକ ସିଲିକନ୍। ଏହି ସମୟରେ କ'ଣ, ତେଣୁ ମେଣ୍ଡେଲଙ୍କ ଦ୍ୱାରା ଏକ ଆଲୁମିନିୟମ୍ ଭବିଷ୍ୟବାଣୀ ଓ ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ଏବଂ ଏକ ଆଲୁମିନିୟମ୍ ସ୍ଥାନ ପୂରଣ କରିଥିବା ମୌଳିକର ଏକ ପର୍ଯ୍ୟାୟ ଶ୍ରେଣୀ ଯଦି ଦେଖିବ ତୁମେ ଜାଣିପାରିବ। ଦେଖ ଏଇ ପର୍ଯ୍ୟାୟ ଶ୍ରେଣୀ ଜାଣିପାରିବ କ'ଣ ହେଇଛି ନା, ଏଥିରେ ପରମାଣୁକୁ ପ୍ରସ୍ତୁତ ହେଉଛି ଏକ ଆଲୁମିନିୟମ୍ ଆଉ ଆଲୁ ଧର୍ମ। ତେଣୁ କ'ଣ କହିଲେ, ସହଧର୍ମୀ ମୌଳିକ ଆମେ ଜାଣିଲେ ଶ୍ରେଣୀବଦ୍ଧ ହୋଇପାରିଲା, ଆଉ ଯାହାଫଳରେ ମନେକର ଏକ ଆଲୁମିନିୟମ୍ ଦ୍ୱାରା କ'ଣ ସବୁ ହେଲା ପାରମାଣିକ ପ୍ରସ୍ତୁତ ସେ ଅନୁସାରେ ସଜଡ଼ାଯାଇଛି। ଅକ୍ସାଇଡ଼ ଆଉ କ୍ଲୋରାଇଡ଼ ସଙ୍କେତ ମଧ୍ୟ ଦିଆହେଇଛି, ଗ୍ୟାଲିୟମ୍ କ୍ଲୋରାଇଡ଼ ଏମିତି ସବୁ ହେଇଛି। ତେଣୁ ଏହା ମେଣ୍ଡେଲିୟମଙ୍କ ପର୍ଯ୍ୟାୟ ଶ୍ରେଣୀର ଯଥାର୍ଥତା ଓ ଉପାଦତା ପାଇଁ ବିଶ୍ୱାସଯୋଗ୍ୟ ପ୍ରମାଣ ଯୋଗାଇଲା ହେଲା। ଆହୁରି ମଧ୍ୟ କ'ଣ ହେଲା ନା, ମେଣ୍ଡେଲଙ୍କ ଭବିଷ୍ୟବାଣୀର ଅସାଧାରଣ ସଫଳତା ରସାୟନବିତ୍ମାନଙ୍କୁ କେବଳ ଯେ ତାଙ୍କ ପର୍ଯ୍ୟାୟ ଶ୍ରେଣୀ ଗ୍ରହଣ କରିବାରେ ସାହାଯ୍ୟ କଲା ତାହା ନୁହେଁ, ଯେଉଁ ମତ ଉପରେ ଏହା ପ୍ରତିଷ୍ଠିତ ତା ସ୍ରଷ୍ଟା ରୂପେ ତାଙ୍କୁ ବିବେଚିତ କରାଗଲା। ତେଣୁ ମେଣ୍ଡେଲକୁ ସେମାନେ ସ୍ରଷ୍ଟା ଭାବରେ ସେମାନେ ଜାଣିଲେ। ତା'ପରେ କ'ଣ ହେଲା ନା, ଯେଉଁପରେ ଯେଉଁ ଆମର ହିଲିୟମ୍, ନିଅନ୍ ଆଉ ଆର୍ଗନ୍ ଏ ଯେଉଁ ଗ୍ୟାସ୍ ସବୁ ବାହାରିଲା, ହିଲିୟମ୍, ନିଅନ୍ ଆଉ ନୋବେଲ୍ ଗ୍ୟାସ୍ ଗୁଡ଼ା ସବୁ ବାହାରିଲା, ତାହା କ'ଣ କଲେ ନା, ସେଗୁଡ଼ା ସବୁ ବହୁତ ବିଳମ୍ବରେ ଆବିଷ୍କୃତ ହୋଇଥିଲା। ତେଣୁ ଏଇ ଘାତକୁ କ'ଣ, ତେଣୁ କାରଣ ଏସବୁ ନିଷ୍କ୍ରିୟ ହୋଇଥିବାରୁ ତାକୁ କ'ଣ କଲେ ନା, ଆଉ ତାକୁ ଏ ପିରିଡ଼ିକ୍ ଟେବୁଲ୍କୁ କ'ଣ କଲେ, ସେ ଯେଉଁ ପର୍ଯ୍ୟାୟ ଦେଇଥିଲେ ତାକୁ ଅଦଳବଦଳ ନ କରି ତାକୁ କ'ଣ କଲେ ନା, ଗୋଟେ ସାଇଡ଼୍କୁ ବା ଗୋଟେ ନ୍ୟୁ ଗ୍ରୁପ୍ରେ ତାକୁ କ'ଣ କଲେ, ସଜାଡ଼ି କରି ରଖିଲେ, ସ୍ଥାନାନ୍ତରିତ କରାଯାଇପାରିଲା ପଛରେ ଯୋଡ଼ାଗଲେ। କାହିଁକିନା ସେ କ'ଣ କଲେ ନା, ଏଇ ଯେଉଁ ମେଣ୍ଡେଲେ ଯେଉଁ ପିରିଡ଼ିକ୍ ଟେବୁଲ୍ ହେଇଥିଲେ ଆକୁ ଗ୍ରୁପ୍ରେ ଅଦଳବଦଳ ନ କରି ତାକୁ ଗୋଟେ ସେପାରେଟ୍ ଲାଷ୍ଟ ଗୋଟେ କଲମ ଗ୍ରୁପ୍ କରିକି ଏମିତି ରଖିଲେ, ଯେଉଁଟାକି ନୋବେଲ୍ ଗ୍ୟାସ୍ ରହିଥିଲା। ତା'ପରେ ଆମେ ପଢ଼ିବା ନା, ସେ ଆମେ ଜାଣିଲେ କେମିତି ମେଣ୍ଡେଲିୟମ୍ କେମିତି କ'ଣ ସକ୍ସେସଫୁଲ୍ ହେଲା, ତାଙ୍କର କ'ଣ
ସଫଳତା କେମିତି କ'ଣ ପାଇଲେ ତାଙ୍କ, ତାପରେ ଆମେ ପଢ଼ିବା ମେଣ୍ଡେଲିୟମଙ୍କର ଶ୍ରେଣୀକରଣରେ ତ୍ରୁଟି କ'ଣ ଆସ ଦେଖିବା। ପ୍ରଥମ ତ୍ରୁଟି ହେଲା ଯେ ହାଇଡ୍ରୋଜେନର ଇଲେକ୍ଟ୍ରୋନ ସଂରଚନା କ୍ଷାରୀୟ ଧାତୁ ଗୁଡ଼ିକର ଇଲେକ୍ଟ୍ରୋନ ସହିତ ସାମଞ୍ଜସ୍ୟ ରହିଛି। କ୍ଷାରୀୟ ଧାତୁ କ'ଣ ଆମର ଲିଥିୟମ, ସୋଡ଼ିୟମ ଆଉ ପଟାସିୟମ, ଏଗୁଡ଼ାକ ହେଲା କ୍ଷାରୀୟ ଧାତୁ। କ୍ଷାରୀୟ ଧାତୁ ସହିତ କ'ଣ ହେଉଛି ତା'ର ଇଲେକ୍ଟ୍ରୋନ ସଂରଚନା ସମାନ ହେଉଛି। କେମିତି ଜାଣିବା ନା ହାଇଡ୍ରୋଜେନ ଇଲେକ୍ଟ୍ରୋନ ସଂରଚନା ହାଇଡ୍ରୋଜେନ ୱାନ ତେଣୁ ଏଇଟା ୱାନ ଏସ୍ ୱାନ, ଯଦି ଲିଥିୟମ ଦେଖିବା ୱାନ ଆଟମ୍ ନମ୍ବର କେତେ 3 ହେବ, ୱାନ ଏସ୍ ଟୁ 2s1। ସୋଡ଼ିୟମର କେତେ 11, 11 ହେଲେ କେତେ ହେବ, କେତେ ହେବ ୱାନ ଏସ୍ ଟୁ 2s2 2p6 3s1। ତେଣୁ କ'ଣ ହେଉଛି ଆସୁ ଏ ସବୁ ଲାଷ୍ଟ ଭାଲାନ୍ସ ହେଲେ ତା ସହ ଗୋଟେ ଲେଖାଏଁ ଇଲେକ୍ଟ୍ରୋନ ହେଉଛି। ତେଣୁ ଦେଖିବ ଏଠି ୱାନ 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 ଇଲେକ୍ଟ୍ରୋନ, ତା ସହିତ କିଛି ସାମଞ୍ଜସ୍ୟ ଦେଖିଲା। ସେମିତି ହାଇଡ୍ରୋଜେନ କ୍ଷାରୀୟ ଧାତୁ ଗୁଡ଼ିକ ପରେ ହାଲୋଜେନ ମଧ୍ୟ ଅକ୍ସିଜେନ ଓ ସଲଫର ସହିତ ସଂଯୁକ୍ତ ହୋଇ ଏକାଭଳି ସଙ୍କେତର ଯୌଗିକମାନେ ସୃଷ୍ଟି କଲେ। ଦେଖିଲେ ତୁମେ ଜାଣିପାରିବ ଏଭଳିଆ କ'ଣ ଦେଖିଲେ, ଏଇଠି ଦେଖ ହାଇଡ୍ରୋଜେନର ଯୌଗିକମାନଙ୍କର ଦେଖ ହାଇଡ୍ରୋଜେନ କ୍ଲୋରାଇଡ୍ ୱାଟର ଦେଖିଲ ସଲ୍ଫ H2S ପୋଟାସିୟମ କ୍ଲୋରାଇଡ୍ ଏଇଟା ହେଲା କାହାର ପୋଟାସିୟମର ଯୌଗିକ। ତେଣୁ ଅନ୍ୟ ପକ୍ଷରେ ଏକ୍ଜାକ୍ଟଲି ସେମିତି କ'ଣ ହେଲା ଅଣୁ ଯେଉଁ ଯେଉଁ ଠିକ୍ ଭାବରେ ହାଲୋଜେନ ଭଳି ହାଇଡ୍ରୋଜେନ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଓ ଧାତୁ ଅଧାତୁ ସହିତ ପ୍ରତିକ୍ରିୟା କରାଇ ସହସଂଯୋଜ୍ୟବଦ୍ଧ ବା କୋଭାଲାଣ୍ଟ ଯୌଗିକ ସୃଷ୍ଟି କଲା। ଏଇଟା ଦେଖିବ କେମିତି ସହସଂଯୋଜ୍ୟ ବନ୍ଧ ୱାଟର ଆଉ H2S ହେଲେ ସହସଂଯୋଗ ବନ୍ଧ ଥାଇ କ'ଣ ହେଉଛି ଯୌଗିକ ସୃଷ୍ଟି ହେଉଛି। ତେଣୁ ଯଦି ତୁମକୁ ଗୋଟା ଗୋଟେ କୋଶ୍ଚିନ୍ ପଚାରିଲି ତୁମେ ଜାଣିପାରିବ ଯେ କି କ୍ଷାରୀୟ ଧାତୁ ସହିତ ଏବଂ ହାଲୋଜେନ ଗ୍ରୁପ୍ ସହିତ ସାମଞ୍ଜସ୍ୟ ଦୃଷ୍ଟି ରଖି ମେଣ୍ଡେଲିୟମ ପର୍ଯ୍ୟାୟ ଶ୍ରେଣୀରେ ହାଇଡ୍ରୋଜେନ ମନେକର ତୁମକୁ ପଚାରିବି ହାଇଡ୍ରୋଜେନ ଅବସ୍ଥିତ କର, ତୁମେ ତାଙ୍କ ମେଣ୍ଡେଲିୟମ ପର୍ଯ୍ୟାୟ ଶ୍ରେଣୀ ଦେଖି ହାଇଡ୍ରୋଜେନ ଅବସ୍ଥିତ ପିଲାମାନେ କରିପାରିବ। ତେଣୁ ଆମେ ସେଠୁ କ'ଣ ଜାଣିଲେ ନା ଯେ ହାଇଡ୍ରୋଜେନକୁ ପର୍ଯ୍ୟାୟ ଶ୍ରେଣୀ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ସେଇଟା ହେଲା କ'ଣ ହେଲା ନା ତା'ର ପ୍ରଥମ ଡିମେରିଟ୍ ବା ଲିମିଟେସନ୍, ତା'ର ତ୍ରୁଟି ସେଇଟା ହେଲା ତାଙ୍କର ପ୍ରଥମ। ଯେ ହାଇଡ୍ରୋଜେନ ଯେହେତୁ ତା'ର ବିଭିନ୍ନ ପ୍ରକାର ଶ୍ରେଣୀ ଗ୍ରୁପ୍ରେ ଥିବା ସମାନ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ଦେଖାଉଛି, ତେଣୁ ତାହା କ'ଣ ହେଲେ ତା ଆମେ ଗୋଟେ ଜାଗାରେ ଆମେ ରଖିପାରିବା ନାହିଁ। ସେ ଯେଉଁ ଗୋଟେ ପ୍ରଥମ ଗ୍ରୁପ୍ରେ ରଖିଦେଲେ ଆମେ ହାଇଡ୍ରୋଜେନ ତାକୁ ସେମିତି ରଖିପାରିବା ନାହିଁ, ସେଇଟା ହେଲା ତାଙ୍କର ପ୍ରଥମ ତ୍ରୁଟି। ତେଣୁ ସେ କ'ଣ କଲେ ତାଙ୍କ ଶ୍ରେଣୀରେ ହାଇଡ୍ରୋଜେନ ଏକ ସଠିକ୍ ସ୍ଥାନ ସ୍ଥିର କରିପାରିଲେ ନାହିଁ, ପୋଜିସନିଂ ଅଫ୍ ହାଇଡ୍ରୋଜେନ ଆଟମ୍ ତାହେଲେ ହେଲା ପ୍ରଥମ ତ୍ରୁଟି ନମ୍ବର ୱାନ୍, ତ୍ରୁଟି ନମ୍ବର ୱାନ୍। ତା'ପରେ କ'ଣ କହିଲେ ନା ମେଣ୍ଡେଲିଙ୍କ ମୌଳିକ ଗୁଡ଼ିକର ଯଦି ଆମେ ଦେଖିବା ପର୍ଯ୍ୟାୟ ଶ୍ରେଣୀ କ'ଣ ପରିଣତ ହେବା ବହୁତ ଦିନ ପରେ ଆଇସୋଟୋପ୍ ସବୁ ଆବିଷ୍କୃତ ହୋଇଥିଲା। ଆଇସୋଟୋପ୍ କ'ଣ ଆମର ହାଇଡ୍ରୋଜେନ ମନେକର ଦେଖିବା ହାଇଡ୍ରୋଜେନ ଆଇସୋଟୋପ୍ ଅଛି 1, 2 ହାଇଡ୍ରୋଜେନ ହାଇଡ୍ରୋଜେନ ଡ୍ୟୁଟେରିୟମ ଟ୍ରିଟିୟମ ଏଗୁଡ଼ା ସବୁ ତା'ର କ'ଣ ଆଇସୋଟୋପ୍। ଆଇସୋଟୋପ୍ କ'ଣ ଜାଣିଛୁ ନା ଆମେ ଆଇସୋଟୋପ୍ ହେଲା କ'ଣ ନା ପରମାଣୁ କ୍ରମାଙ୍କ ସମାନ ଥିବ, ପରମାଣୁ କ୍ରମାଙ୍କ ସମାନ ଥାଏ କ'ଣ ଥିବ ସମାନ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁକୁ ଆଇସୋଟୋପ୍ ଆମେ କହିଥାଉ। ତେଣୁ ଗୋଟେ ମୌଳିକର ଆଇସୋଟୋପ୍ ଗୁଡ଼ିକ ରାସାୟନିକ ପ୍ରକୃତି ସମାନ କିନ୍ତୁ ତା'ର ରାସାୟନିକ ପ୍ରକୃତି ସମାନ ହେବ କିନ୍ତୁ କ'ଣ ହେବ ନା ପାରମାଣିକ ବସ୍ତୁତ କ'ଣ ହେବ ଡିଫରେଣ୍ଟ ବା ଭିନ୍ନ ହେବ। ଆଉ ଗୋଟେ ଏକ୍ସାମ୍ପଲ୍ ନେଇପାରିବେ ଆମର କ୍ଲୋରିନ, କ୍ଲୋରିନ୍ର ଦୁଇଟା ଆଇସୋଟୋପ୍, ଗୋଟେ ଆଇସୋ କ୍ଲୋରିନ୍ 35 ଆଉ ଗୋଟେ ହେଉଛି କ୍ଲୋରିନ୍ 37। ତେଣୁ ଆ ଭିତରେ ତୁମେ ବିଚାର କଲେ ତୁମେ ଜାଣିପାରିବ ତା'ର କେମିତି କ'ଣ ହେଉଛି ନା ରାସାୟନିକ ପ୍ରକୃତି ସମାନ ରହୁଛି କ୍ଲୋରିନ୍ କିନ୍ତୁ ତା'ର ଧର୍ମ ହେଲା ଅଲଗା। ତେଣୁ ତୁମେ ଯଦି ପଚାରିବି ତାହେଲେ ଯେହେତୁ ଏମିତି ଦୁଇ ପ୍ରକାର ଜିନିଷ ଦେଖାହେଲା ତେଣୁ କ'ଣ କରିବେ, ତେଣୁ ଏଇ ଯେଉଁ ମେଣ୍ଡେଲିଙ୍କ ପର୍ଯ୍ୟାୟ ଶ୍ରେଣୀ ଆମେ ଦେଖିଲା ପୂର୍ବରୁ ତାକୁ ଅଲଗା ଅଲଗା ସ୍ଥାନରେ ରଖିବ ନା ଗୋଟେ ଜାଗାରେ ରଖିବ ହେଲା, ତେଣୁ ଇଏ ଗୋଟେ ହେଲେ ତାହେଲେ ତ୍ରୁଟି। ତେଣୁ ସେମାନଙ୍କର ରାସାୟନିକ ପ୍ରକୃତି ଯେହେତୁ ସମାନ ତେଣୁ ସବୁବେଳେ ଏଇଟା କ'ଣ ହେଲା ଡିଫିକଲ୍ଟ ହେଲା ଗୋଟେ ଜାଗାରେ କି ଦୁଇ ଜାଗାରେ, ସେଇଟା ହେଲା ତାଙ୍କର ଦ୍ୱିତୀୟ ତ୍ରୁଟି, ତ୍ରୁଟି ନମ୍ବର ଟୁ, ଆଇସୋଟୋପ୍ କେମିତି ରଖିବ। ତେଣୁ ମୌଳିକର ଆଇସୋଟୋପ୍ ଗୁଡ଼ିକ ମେଣ୍ଡେଲିଙ୍କ ପର୍ଯ୍ୟାୟ ନିୟମ ପାଇଁ ଏକ ସମସ୍ୟା ସୃଷ୍ଟି କଲା। ତେଣୁ କ'ଣ ହେଲା ଯେ ଆଉ ଗୋଟେ ସମସ୍ୟା ହେଲା ଯେ ଏ ପର୍ଯ୍ୟାୟରେ ଗୋଟିଏ ମୌଳିକରୁ ପରବର୍ତ୍ତୀ ମୌଳିକ ଗଲାବେଳେ ପାରମାଣିକ ବସ୍ତୁତ୍ୱ ଏକ ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ, ତେଣୁ ଦୁଇଟି ମୌଳିକର ମଧ୍ୟରେ କେତୋଟି ମୌଳିକ ଆବିଷ୍କୃତ ହୋଇପାରିବ ତାହା ପୂର୍ବାଭାସ ଥିବା ସମ୍ଭବ ନଥିଲା। ତେଣୁ ଏହା କ'ଣ କଲେ ଆମେ ବିଶେଷ କରି ଭାରି ମୌଳିକ ବା ହେଭିୟର ଏଲିମେଣ୍ଟ ଯଦି ଆମେ ବିଚାର କରିବା ତାହେଲେ ଏଭଳିଆ ଆମେ ତାକୁ ସେମିତି ଭାବରେ ସଜାଡ଼ି ପାରିବା ନାହିଁ। ଯଦି କିଛି ନୂଆ ମଲିକୁଲ ଭବିଷ୍ୟତରେ ଉଦ୍ଭାବନ ହେଲା ତାହେଲେ ତାକୁ ସଜାଇବା ପାଇଁ କ'ଣ ହେଲା ବହୁତ ଡିଫିକଲ୍ଟ ହେଲା। ତା'ପରେ ଆସିଲା ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ବା ମଡ଼ର୍ଣ୍ଣ ପିରିୟଡିକ୍ ଟେବୁଲ, ତାକୁ ହେନରୀ ମୋସ୍ଲି ମୋସ୍ଲି ଯେ 1913 ମସିହାରେ କ'ଣ କଲେ ଯେ ସେ ଦର୍ଶାଇଲେ ନା ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ କ'ଣ ହେଉଛି ନା ଏହାର ପାରମାଣବିକ ବସ୍ତୁଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ତା'ମାନେ କ'ଣ
ନା ସେ ତଳେ ଦେଖିଲେ ଆମେ ଜାଣିପାରିବୁ। ତାଙ୍କ କହିବା ଅନୁଯାୟୀ କ'ଣ ହେଲା ନା, ମେଣ୍ଡେଲିୟମ୍ଙ୍କ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା। ମେଣ୍ଡେଲିୟମ୍ ଯେଉଁ ପର୍ଯ୍ୟାୟ ଶ୍ରେଣୀ ତାକୁ ରଖିଲେ, ତାକୁ ଚେଞ୍ଜ କଲେନି, ତାକୁ ସ୍ଲାଇଟଲି କ'ଣ କଲେ, ତାକୁ ଚେଞ୍ଜ କରି କ'ଣ କଲେ, ଏବଂ ପରମାଣୁ କ୍ରମାଙ୍କ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ମୂଳ ସୂତ୍ର ରୂପେ ତାଙ୍କ ମେଣ୍ଡେଲିୟମ୍ଙ୍କ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଯେଉଁ ଦେଇଥିଲେ ତାକୁ ମୂଳ ସୂତ୍ର ରୂପେ ଧରିକି ତାଙ୍କ ଯେଉଁ ଆଉ ଗୋଟେ ନିୟମ ଦେଲେ। ତାଙ୍କ ନିୟମ କ'ଣ ହେଲା ନା, ଏଇ ହେଲା ତାଙ୍କ ନିୟମ। ନିୟମ ହେଲେ କାହାର, ମୋସ୍ଲି, ମୋସ୍ଲିଙ୍କ ନିୟମ। ସେ କ'ଣ କହିଲେ ନା, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳ। ତାମାନେ କ'ଣ ନା, ପରମାଣୁ କ୍ରମାଙ୍କ ଆମେ କ'ଣ ଜାଣିଛେ, ଜେଡ଼, ଯେ ପରମାଣୁର ଆମେ ପରମାଣୁର କ'ଣ ହୋଇଥାଏ, ନ୍ୟୁକ୍ଲିୟସ୍ରେ ଥିବା ପ୍ରୋଟନ୍ସକୁ ଦର୍ଶାଏ ଏବଂ ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକର ଏହି କ୍ରମାଙ୍କ ଏକ ବୃଦ୍ଧି ପାଏ। ତେଣୁ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କ ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ବା ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀ ବା ଲଙ୍ଗ୍ ଫର୍ମ ଅଫ୍ ପିରିୟଡ଼ିକ୍ ଟେବୁଲ୍ ପାଇଥାଉ। ହେଲା, ସେଆର ଗୋଟେ ଏଇଠି ଦେଖାଯାଉ, ଏଇଠି ହେଲା ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ବି ତା'ର ମୌଳିକ ଗୁଡ଼ିକ ସ୍ଥାନ ସବୁଠି ଦର୍ଶାଯାଇଛି। ତେଣୁ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କ ବର୍ଦ୍ଧିତ ଭିତରେ ସଜା ହେଲା ବେଳେ ମୌଳିକ ଗୁଡ଼ିକ ଧର୍ମ ଅଧିକ ସଠିକତା ସହ ପୂର୍ବାନୁମାନ ମଧ୍ୟ କରାଯାଇପାରିଲା। ସେ କ'ଣ କହିଲେ, ମୋଷ୍ଟଲି ଏଇ ଏଇ ଆମେ ଯେଉଁ ଏବେ ଯେଉଁ ପିରିୟଡ଼ିକ୍ ଟେବୁଲ୍ ଦେଖୁଛେ ସେଇଟା କ'ଣ ହେଲା, ମଡ଼ର୍ଣ୍ଣ ପିରିୟଡ଼ ଟେବୁଲ୍ ହିସାବରେ ଦେଖାହେଲା। ତେଣୁ ଏଠି କ'ଣ ଅଛି, ବିଭିନ୍ନ ପ୍ରକାର ଗ୍ରୁପ୍ ଅଛି, ଏଇଟା ଆମେ ଯଦି ଦେଖିବା ଗ୍ରୁପ୍ ହେଇକି ସବୁ ଅଛି, ଏଇଟା ଗ୍ରୁପ୍ ସଂଖ୍ୟା ଆମେ ଯଦି ଦେଖିବା, ଏଇଟା ଗ୍ରୁପ୍ ସଂଖ୍ୟା ଯଦି ଲେଖିବା, ଏ ଗ୍ରୁପ୍ ସଂଖ୍ୟା କେତେ, 1 ହେବ, ଏଇଟା 2 ହେବ, ଏଇଟା 3, 4, 5, 6, 7, 8, 9, 10, 11, 12, ବୋରନ୍ ପାଖ ଆସିବ କେତେ, 13, 14, 15, 16, 17, 18। ତା'ମାନେ କ'ଣ, ଆମେ ଗ୍ରୁପ୍ ସଂଖ୍ୟା କେତେ ଜାଣିଲେ ନା, 18ଟା ଗ୍ରୁପ୍ ସଂଖ୍ୟା ଅଛି। ସେଭଳି ପର୍ଯ୍ୟାୟ ଆମେ ଜାଣିଲେ ଏଇଟା ହେଲା ଗ୍ରୁପ୍। ପର୍ଯ୍ୟାୟମାନଙ୍କର ପର୍ଯ୍ୟାୟ କ'ଣ ହେଲା ଦେଖିବା, ଗଣିବା 1, 2, 3, 4, 5, 6, 7, କେତେଟା ହେଲା, ହେଲା 7ଟି ହେଲା, କ'ଣ ହେଲା, ପର୍ଯ୍ୟାୟ ହେଲା। 8ଟି ଗ୍ରୁପ୍ ଓ 7ଟି ପର୍ଯ୍ୟାୟ ରହିଲା, କାହାର, ଯେଉଁଟା ଯେଉଁଟା ଆମକୁ କହନ୍ତି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ତେଣୁ ଯଦି ତେଣୁ କ'ଣ ଦେଖିଲେ ନା, ଏସବୁ ମୌଳିକର ପରମାଣୁ ସଂଖ୍ୟା ସମାନ ସଂଯୋଜକ ଇଲେକ୍ଟ୍ରୋନ୍ ରହିଛି। କେମିତି, ଯଦି ଆମେ ଦେଖିବା କୌଣସି ଗୋଟେ ଗ୍ରୁପ୍ର ମନେକର ଦେଖିବା, ହାଇଡ୍ରୋଜେନ୍ ଆଉ ଲିଥିୟମ୍, ଆମେ ସେଠି ଦେଖିଲେ କି ବେରିଲିୟମ୍ ଆଉ ମାଗ୍ନେସିୟମ୍ କେସ୍ ଦେଖିବା, ବେରିଲିୟମ୍ର ଆଟମିକ୍ ନମ୍ବର କେତେ ହେଲା, 4, ଯେ କେତେ ହେବ, 1s2, 2s2। ସେମିତି ବେରିଲିୟମ୍ ତଳକୁ କେତେ ଅଛି, ମାଗ୍ନେସିୟମ୍ ଅଛି, ମାଗ୍ନେସିୟମ୍ ଆଟମିକ୍ ନମ୍ବର କେତେ ହେଲା, 12। ସେମିତି ଦେଖିବା 1s2, 2s2, 2p6, 3s2। ତା'ମାନେ କ'ଣ ଦେଖିଲେ ନା, ସମାନ ସଂଯୋଗ ଇଲେକ୍ଟ୍ରୋନ୍ ବା ଭାଲାନ୍ସ ଇଲେକ୍ଟ୍ରୋନ୍ କ'ଣ ହେଉଛି, ଏ ଯେ 2 ରହିଛି, ବେରିଲିୟମ୍ କେସ୍ରେ ବି 2 ରହୁଛି। ତେଣୁ ତା'ର କ'ଣ ହେଲେ, ଆମେ ଜାଣିଲେ ଦେ ସମାନ ସଂଯୋଜକ ଇଲେକ୍ଟ୍ରୋନ୍ ରହିଲା। ତେଣୁ ସେମିତି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଅକ୍ସିଜେନ୍ ଆଉ ସଲ୍ଫର୍, ସେ କେତେ ନମ୍ବର ଅଛି, ଏଇଠି ଦେଖିବା, ଏଇଠି ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ହେଲେ 16 ନମ୍ବର ଇଏରେ ଅଛି। ତେଣୁ 16 ନମ୍ବରରେ କ'ଣ ଦେଖିଲେ, ତାକୁ ଯଦି ଅକ୍ସିଜେନ୍ କେସ୍ ଆମେ ଧରିବା, ତାହେଲେ କ'ଣ ହେବ, ଅକ୍ସିଜେନ୍ ଆଟମିକ୍ ନମ୍ବର କେତେ, 8 ହେବ। ତେଣୁ 1s2, 2s2, 2p କେତେ ହେବ, 4 ହେବ। ତେଣୁ ଏଇଟା ହେଲା ଭାଲେନ୍ସ ସେଲ୍, କେତେଟା ଅଛି, 2+4, 6ଟା ଇଲେକ୍ଟ୍ରୋନ୍ ଅଛି। ସେମିତି ଯଦି ସଲ୍ଫର୍ କେସ୍ ଧରିବା, ଅକ୍ସିଜେନ୍ ତଳେ ଯେଉଁ ସଲ୍ଫର୍ ଅଛି ତା'ର କେତେ, 16 ଆଟମିକ୍ ନମ୍ବର। ତେଣୁ 1s2, 2s2, 2p6, 3s2, 3p6, ନା 3p4 ହେବ। ଏଠି ବି ସେମିତି ଭାଲାନ୍ସ କେତେ ହେବ, ଭାଲାନ୍ସ ଇଲେକ୍ଟ୍ରୋନ୍ 2+4 କେତେ ହେବ, 2+4=6। ତେଣୁ ଆମେ କ'ଣ ଦେଖିଲେ ନା, ଅକ୍ସିଜେନ୍ ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରୋନ୍ ଏବଂ ସଲ୍ଫର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରୋନ୍ ରହିଛି। ତେଣୁ ଆମେ କ'ଣ କହିପାରିବା ନା, ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ ଗୁଡ଼ିକ ଏକ ସମରୂପ ବାହ୍ୟକକ୍ଷ ଇଲେକ୍ଟ୍ରୋନ୍ ସରଞ୍ଚନା ବା ଆଇଡେଣ୍ଟିକାଲ ମାନେ କ'ଣ, ସମରୂପ ଇଲେକ୍ଟ୍ରୋନ୍ ସରଞ୍ଚନା ବାହ୍ୟକକ୍ଷ। ଆମେ ଦେଖିଲେ ବାହ୍ୟକକ୍ଷ ଇଲେକ୍ଟ୍ରୋନ୍ ସରଞ୍ଚନା ବା ଇଲେକ୍ଟ୍ରୋନିକ କନଫିଗରେସନ। ତେଣୁ ଅନ୍ୟପରେ ଗ୍ରୁପ୍ର ଉପର ତଳକୁ କକ୍ଷର ସଂଖ୍ୟା ବଢ଼ିଥାଏ। ଯଦି ଦେଖିବା ଉପର ତଳକୁ ମାନେ ଅକ୍ସିଜେନ୍ ସଲ୍ଫର ଦେଖିଲେ ଏଠି କ'ଣ ହେଉଛି, 8 ରହିଲା ବେଳକୁ ତା'ର ସଂଖ୍ୟା ବଢ଼ିକି କେତେ ହେଉଛି, 16 ହେଉଛି। ତା'ପରେ ଯଦି ଆମେ ଦେଖିବା ହାଇଡ୍ରୋଜେନ୍ ସ୍ଥାନ ଯଦି ଆମେ ଦେଖିବା, ତା କ'ଣ କହୁଛି ନା, ଅସଙ୍ଗତି ବା ଆନମୂଲ୍ୟ ପରିଲକ୍ଷିତ ହୋଇଥାଏ। ତା'ମାନେ କ'ଣ ନା, ହାଇଡ୍ରୋଜେନ୍ ଅବସ୍ଥିତି କେଉଁଠି, ଗ୍ରୁପ୍ 1ରେ ଅଛି। ହାଇଡ୍ରୋଜେନ୍ ଅବସ୍ଥିତି କେତେ, ଗ୍ରୁପ୍ 1 କିମ୍ବା ଗ୍ରୁପ୍ ସେ ଆକୁ ମଧ୍ୟ ଗ୍ରୁପ୍ 17, ଆଗରୁ ପଢ଼ିଥିଲେ ଗ୍ରୁପ୍ 17 ମଧ୍ୟ ଆମେ ତାକୁ ରଖିପାରିବା।
ତେଣୁ ମୁଁ ଯଦି କିଛି ତୁମକୁ ଯଦି କିଛି କାମ ଦେବି ତ ସେଇଟା ପିଲାମାନେ ତୁମେ କରିପାରିବ, ଯେମିତିକି ମନେକର ଦେଖ ଏ ତୃତୀୟ ପର୍ଯ୍ୟାୟକୁ ଲକ୍ଷ୍ୟ କର, ତୃତୀୟ ପର୍ଯ୍ୟାୟ ମାନେ ଏଇଟା, ତୃତୀୟ ପର୍ଯ୍ୟାୟ କ'ଣ ଅଛି, ଏ 3 ନମ୍ବର ପର୍ଯ୍ୟାୟ, ଏଇଟା ହେଲା ତୃତୀୟ ପର୍ଯ୍ୟାୟ। କ'ଣ ଅଛି, ସୋଡ଼ିୟମ ଅଛି, ଏଥିରେ କ'ଣ ଅଛି, ସୋଡ଼ିୟମ, ମାଗ୍ନେସିୟମ, ଆଲୁମିନିୟମ, ସିଲିକନ, ଫସ୍ଫରସ, ସଲଫର, କ୍ଲୋରିନ୍ ଆଉ ଆର୍ଗନ୍, ଏଗୁଡ଼ା ରହିଛି। ତେଣୁ ମୁଁ ଯଦି କହିବି ଆର ଇଲେକ୍ଟ୍ରୋନ ସଂରଚନା ଲେଖ, ତୁମେ ଲେଖିପାରିବ, ଠିକ୍ ଅଛି। ତେଣୁ ସେଗୁଡ଼ିକର ପରମାଣୁର କେତୋଟି ସଂଯୋଜକ ଇଲେକ୍ଟ୍ରୋନ ଭାଲାନ୍ସ ଇଲେକ୍ଟ୍ରୋନ ଯଦି ତୁମେ ପଚାରିବି ତାକୁ ମଧ୍ୟ ତୁମେ ଲେଖ ଆଉ ତାକୁ ଏକ୍ଜାମିନ୍ କର, ତାହେଲେ ତୁମେ ଲକ୍ଷ୍ୟ କରିପାରିବ। ମାନେ କ'ଣ, ମନେକର ମୁଁ ଗୋଟେ ମାନେ 3 ନମ୍ବର ସୋଡ଼ିୟମ ମାଗ୍ନେସିୟମ କଥା ଲେଖୁଛି, ସୋଡ଼ିୟମର ଯଦି ଇଲେକ୍ଟ୍ରୋନ ସଂରଚନା ଆମେ ଲେଖିବା କେତେ ହେବ, 1s2, 2s2, 2p6, 3s1। ଯଦି ତାପରେ ତାପରେ ନେକ୍ସଟ ହେଉଛି ମାଗ୍ନେସିୟମ, ମାଗ୍ନେସିୟମ 12, 12 କେମିତି ଲେଖିବି, 1s2, 2s2, 2p6, 3s2। ଏଠି 1 ଥିଲା, ଏଠି 2 ହେଲା, ମାନେ କ'ଣ ଦେଖିଲେ ନା, ସେ କ'ଣ କହୁଛି ନା, ତୁମେ ଲକ୍ଷ୍ୟ କରିବ ଯେ ମୌଳିକ ଗୁଡ଼ିକର ପରମାଣୁ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରୋନ ନାହିଁ। କେମିତି ନାହିଁ ନା, ଏଠି ସଂଯୋଜକ ଇଲେକ୍ଟ୍ରୋନ 1 ରହିଲା, ଭାଲେନ୍ସ ଏଠି ରହୁଛି କେତେ, ସଂଯୋଜକ ଇଲେକ୍ଟ୍ରୋନ କେତେ ରହୁଛି, 2 ରହୁଛି, କିନ୍ତୁ ସମାନ ସଂଖ୍ୟକ କକ୍ଷ ବା 3s ମାନେ ସମାନ ସଂଖ୍ୟକ କକ୍ଷ ରହୁଛି। କକ୍ଷ ମାନେ କେମିତି, କେ, ଏଲ, ଏମ, କକ୍ଷ ଯେ ସମାନ ରହୁଛି, 3 ରହୁଛି ଏଠି, ଏମ୍ ରହିବ, କିନ୍ତୁ ଯଦି ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁ ସଂଖ୍ୟକ କ'ଣ ହେଉଛି, ବଢ଼ୁଛି। 11 ଥିଲା ଏଠି ମାଗ୍ନେସିୟମ 12, ଗୋଟେ ଲେଖା ସଂଖ୍ୟା ବଢ଼ୁଛି, ତା ସହିତ ଇଲେକ୍ଟ୍ରୋନ ସଂଖ୍ୟା ଗୋଟେ କରି କ୍ରମାଙ୍କ ଗୋଟେ ଲେଖା ଏକ ବଢ଼ିବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରୋନ ସଂଖ୍ୟା ମଧ୍ୟ ଗୋଟେ କରି ବଢ଼ୁଛି। ତେଣୁ ଆମେ କହିପାରିବା ଯେ ସମାନ ସଂଖ୍ୟକ କକ୍ଷ ରହିଥିବା ପରମାଣୁଗୁଡ଼ିକର ବିଭିନ୍ନ ମୌଳିକକୁ ଏକା ପର୍ଯ୍ୟାୟରେ ସ୍ଥାନିତ କରାଯାଇଛି, ତା ଆମେ ଗୋଟେ କନକ୍ଲୁଜନ୍ ଦେଇପାରିବା। ଆଉ କ'ଣ କରିପାରିବା, ଯଦି ଆଉ ଗୋଟେ ଦେଖିବ ଲିଥିୟମ, ବେରିଲିୟମ, ତାପରେ ଯଦି ଏଇଟା ଦ୍ୱିତୀୟ ପର୍ଯ୍ୟାୟ କଥା ଦେଖିବ, ଏମାନଙ୍କୁ ଯଦି ତୁମେ ଦେଖିବ ତାହେଲେ ଏଗୁଡ଼ା ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଭୁକ୍ତ ହେଇଛି। ତେଣୁ ଏ କେ ଓ ଏଲ୍ କକ୍ଷରେ କ'ଣ ହୁଏ ନା, ଇଲେକ୍ଟ୍ରୋନ ଭର୍ତ୍ତି ହୁଏ। ଏଠି ଯେମିତି ଏମ୍ କକ୍ଷରେ ହେଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ, ଏଠି ସରି ତୃତୀୟ ପର୍ଯ୍ୟାୟରେ ଦ୍ୱିତୀୟ କକ୍ଷରେ କେ ଆଉ ଏଲ୍, ତୁମେ ଇଲେକ୍ଟ୍ରୋନ କନଫିଗରେସନ ଲେଖିବ, ଲିଥିୟମ ବେରିଲିୟମ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକ ମୁଁ କହିଲି ଏଇଟା ଲେଖ ଦ୍ୱିତୀୟ ପର୍ଯ୍ୟାୟରେ, ତାହେଲେ ତୁମେ ଜାଣିପାରିବ। ତେଣୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟ ଥିବା ମୌଳିକ ଗୁଡ଼ିକର ଇଲେକ୍ଟ୍ରୋନ ସଂରଚନା ଲେଖିବା ପରେ ପରେ ତୁମେ କ'ଣ କର ନା, ପ୍ରତି ପର୍ଯ୍ୟାୟ ନୂତନ ଇଲେକ୍ଟ୍ରୋନ କକ୍ଷ ପୂର୍ଣ୍ଣ ହେଇଥିବାରୁ ଏହାକୁ କ'ଣ ଏହି ସ୍ଥିତିକୁ ସେ କ'ଣ କରିଥାଏ, ଦର୍ଶାଇଥାଏ ସବୁବେଳେ। ତେଣୁ ପର୍ଯ୍ୟାୟ ଶ୍ରେଣୀରେ କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ବା କେମିକାଲ ରିଆକ୍ଟିଭିଟି ଜଣାପଡ଼େ। ତେଣୁ ଆମେ ଆଗରୁ ଜାଣିଛେ କ'ଣ ନା, ଗୋଟିଏ ମୌଳିକ ଦ୍ୱାରା କେଉଁ ପ୍ରକାର ଆଉ କେତୋଟି ବନ୍ଧ ଘଟିତ ହୋଇପାରିବ, ଯାହାଫଳରେ ସଂଯୋଜକ ଇଲେକ୍ଟ୍ରୋନ ଦେଇପାରିବ। ତାପରେ ପଢ଼ିବା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମୌଳିକ ଗୁଡ଼ିକରେ କ୍ରମିକର ପରିବର୍ତ୍ତନ ବା ଟ୍ରେଣ୍ଡ ଇନ୍ ମଡର୍ଣ୍ଣ ପିରିୟଡ୍ ଟେବୁଲ। ଆମେ ପ୍ରଥମେ ତା ଭିତରେ ଯୋଜ୍ୟତା ପଢ଼ିବା, ଯୋଜ୍ୟତା ବା ଭାଲାନ୍ସ, ଯୋଜ୍ୟତା କ'ଣ ନା, ଆମେ ଜାଣୁ ଯେ ଗୋଟିଏ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରୋନ ସଂଖ୍ୟା ଦ୍ୱାରା ନିରୂପଣ କରାଯାଏ। ମୁଁ ଜାଣିଛି ଏଇଟା ଆଗରୁ ହେଲା, ତେଣୁ କୌଣସି ମୌଳିକର ଯୋଜ୍ୟତା ଏହାର ଇଲେକ୍ଟ୍ରୋନ ସଂରଚନାରୁ କିପରି ନିର୍ଣ୍ଣୟ କରିପାରିବ ତୁମେ ଏଇଟା ଜାଣିପାରିବ। ତେଣୁ ମନେକର କ୍ୟାଲସିୟମ ଅଛି 20 ଏବଂ ଅକ୍ସିଜେନ ପରମାଣୁ ସଂଖ୍ୟା 8 ହେଲେ ଏହି ମୌଳିକ ଗୁଡ଼ିକର ଯୋଜ୍ୟତା କେତେ, ମୁଁ ଯଦି ତୁମକୁ ପଚାରିବି କ୍ୟାଲସିୟମ ଅଛି କେତେ, ତାର 20 ହେବ, 20 ଯଦି 8 ନମ୍ବର ଆଉ ଅକ୍ସିଜେନର 8 ହେଲେ ତୁମେ ତାର ଯୋଜ୍ୟତା ବା ଯୋଜ୍ୟତା କେତେ ତୁମେ ଯଦି ତୁମକୁ ପଚାରିବି ତୁମେ ତ କାଲକୁଲେଟ୍ କରିପାରିବ ନା, ନିଜ ଖାତାରେ କାଲକୁଲେଟ୍ କରି ଦେଖ। ତାପରେ କ'ଣ ହେଲେ, ତେଣୁ ପ୍ରଥମ ଯେମିତି ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଯୋଜ୍ୟତା ଲେଖ ହେଲା, ତାପରେ ତାପରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛ ତାକୁ ମଧ୍ୟ ତୁମେ ନୋଟ୍ କର। ତାପରେ ପଢ଼ିବା ଆମେ ପରମାଣୁର ଆକାର, ପରମାଣୁ ଆକାର କ'ଣ ନା, ପରମାଣୁ ଆକାର ପରମାଣୁଙ୍କର ବ୍ୟାସାର୍ଦ୍ଧକୁ ସୂଚାଏ, ବ୍ୟାସାର୍ଦ୍ଧ ଆକାର ମାନେ ବ୍ୟାସାର୍ଦ୍ଧକୁ ସେ ସୂଚାଇ ଥାଏ ସବୁ। ତେଣୁ ଏହି ପରମାଣୁର ନ୍ୟୁକ୍ଲିୟସ୍ର କେନ୍ଦ୍ରବିନ୍ଦୁ ଏବଂ ସେହି ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଆମେ ଜାଣିଛେ ଗୋଟେ ଆଟମ୍ ନ୍ୟୁକ୍ଲିୟସ୍ ଅଛି ଆଉ ତା ଯେଉଁ କକ୍ଷ ଅଛି କେ ଏଲ୍ ଏମ୍ ଏ ଯେଉଁ ଇଲେକ୍ଟ୍ରୋନର ବାହ୍ୟତମ କକ୍ଷରେ ତାର ବ୍ୟାସାର୍ଦ୍ଧ ଆମେ କ'ଣ କହିଥାଏ, ଦୂରତାକୁ ପରମାଣୁ ଆକାର ବୋଲି, ପରମାଣୁର କ'ଣ ଆକାର ବୋଲି ଆମେ ତାକୁ କଳ୍ପନା କରାଯାଇପାରେ। ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଜାଣିପାରିବା ହାଇଡ୍ରୋଜେନ୍ ମାନଙ୍କର ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ତାର ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 picometer। ଯେବେ ଆମ ପିକୋମିଟର ମାନେ କ'ଣ ନା, ଏକ ପିକୋମିଟର କେତେ ହେବ, 10^-12 meter। ଯଦି ମୁଁ କିଛି ତମେ କିଛି ଏକ୍ଜାମ୍ପଲ୍ ଦିଆଯାଇଛି ତ ଏଇଟା ତୁମମାନଙ୍କ ପାଇଁ କାମ ଦିଆଗଲା, କ'ଣ ନା, କେତେଟା ମୌଳିକ ଏଠି ଦିଆହେଇଛି, ଲିଥିୟମ, ବେରିଲିୟମ, ବୋରନ, କାର୍ବନ ସବୁ ଦିଆହେଇଛି, ତା'ର ବ୍ୟାସାର୍ଦ୍ଧ ଦିଆହେଇଛି ଦେଖ 152, 101 ସବୁ ବ୍ୟାସାର୍ଦ୍ଧ ଦିଆହେଇଛି।
ପିକୋମିଟର ହିସାବରେ ଦିଆଯାଇଛି। ତେଣୁ ତୁମେ ଯଦି ବାମରୁ ଡାହାଣକୁ କେମିତି ବଦଳୁ, ତୁମେ ଦେଖିପାରିବ ବାମରୁ ଡାହାଣକୁ କେମିତି ବଦଳୁଛି, ତୁମେ ଦେଖିଲେ କମୁଛି। ଟ୍ରେଣ୍ଡ ତୁମେ ଦେଖନ୍ତୁ, ଦେଖ 152 111 କ'ଣ କମି କମି ଯାଉଛି। ତେଣୁ ଏ ପର୍ଯ୍ୟାୟରେ କେଉଁ ମୌଳିକ ପରମାଣୁ ଆକାର ସବୁଠୁ ବଡ଼, କେଉଁ ମୌଳିକ ପରମାଣୁ ସବୁଠାରୁ ଛୋଟ, ତୁମେ ଆକୁ ଦେଖି ଜାଣିପାରିବ। ହେଲା, ମନେକର ବାମରୁ ଡାହାଣ ଗଲେ ପରମାଣୁ ବାସ୍ୟତା କ'ଣ ହେଉଛି, କମିବା ସାଙ୍ଗେ ସାଙ୍ଗେ ଆଉ ଆଉ ଗୋଟିଏ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ପରମାଣୁ ସମାନ ସଂଖ୍ୟା, ଆମେ ଜାଣିଛେ ପର୍ଯ୍ୟାୟରେ ପରମାଣୁ ତା'ର କ'ଣ କକ୍ଷ ସମାନ ଥିଲା। ତେଣୁ ବାମରୁ ଡାହାଣକୁ ପରମାଣୁ କ୍ରମାଂଶ ବଢ଼ିବା ସଙ୍ଗେ ସଙ୍ଗେ କ'ଣ ଦେଖିଲେ, ନା ବାହ୍ୟତମ କକ୍ଷରେ ଇଲେକ୍ଟ୍ରୋନ୍ କ'ଣ ହେଉଛି, ନା ଗୋଟିଏ ଲେଖା ଇଲେକ୍ଟ୍ରୋନ୍ ବଢ଼ୁଛି। ତା'ମାନେ କ'ଣ ନା ନ୍ୟୁକ୍ଲିୟସ୍ର ମୋଟ ଚାର୍ଜ ମଧ୍ୟ, ତା'ମାନେ କ'ଣ ଇଲେକ୍ଟ୍ରୋନ୍ ବଢ଼ିଲେ ତା'ର ନ୍ୟୁକ୍ଲିୟସ୍ରେ ଯେଉଁ ବାହାରେ ଯେଉଁ ମୋଟ ଚାର୍ଜ ସେ ବି ବଢ଼ିବ। ତେଣୁ ନ୍ୟୁକ୍ଲିୟସ୍ରେ ବର୍ଦ୍ଧିତ ଯୁକ୍ତ ଯେଉଁ ଯୁକ୍ତ ପଜିଟିଭ ଚାର୍ଜ, ହଁ, ଏ ଯେଉଁ ନ୍ୟୁକ୍ଲିୟସ୍ର ଅଛି, କ'ଣ କରୁଛି ନା କ'ଣ କରିବ, ଯେଉଁ ଏଇ ଇଲେକ୍ଟ୍ରୋନ୍ ଆଡ଼କୁ ଯେଉଁ ଭାଲେନ୍ସ ଇଲେକ୍ଟ୍ରୋନ୍ ତାକୁ ତା ପାଖକୁ ଅଧିକା ଟାଣିବ, ଆଟ୍ରାକ୍ସନ୍ ତା ଭିତରେ କ'ଣ ହେବ, ଅଧିକା ହେବ, ଯାହାଫଳରେ କ'ଣ ହେବ, ଇଲେକ୍ଟ୍ରୋନ୍ ଆଉ ନ୍ୟୁକ୍ଲିୟସ୍ର ଆଟ୍ରାକ୍ସନ୍ ଅଧିକା ଥିବାରୁ ଆମେ ଯଦି ଡାହାଣ ଗଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲା ପରେ କ'ଣ ଦେଖୁଛି, ଏଇ ଆଟ୍ରାକ୍ସନ୍ ବଢ଼ୁଛି, ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା ନିକଟତର ହେଉଛନ୍ତି, ନିକଟତର ହେବା ପଛରେ କ'ଣ ହେଉଛି, ତାଙ୍କର ବ୍ୟାସାର୍ଥ କମୁଛି। ସେମିତି ଏଇଟା ଆମେ ପର୍ଯ୍ୟାୟ କଥା ଦେଖିଲେ, ଏଇଟା ଏଇଟା ହେଲା କାହା ପର୍ଯ୍ୟାୟ କଥା। ଏଇଭଳିଆ ଗ୍ରୁପ୍ରେ ଆମେ ଦେଖିବା, ଏ ଗ୍ରୁପ୍ରେ ମନେକର ଦିଆଯାଇଛି, ଏଇଟା ଗ୍ରୁପ୍ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍, ରୁବିଡ଼ିୟମ୍, ସୂର୍ଯ୍ୟମାଳ, ତୁମେ ଦେଖିବ ଏଇଟା କେଉଁ ଗ୍ରୁପ୍ରେ ଅଛି, ସେ ଅନୁସାରେ ତା'ର ବ୍ୟାସାର୍ଦ୍ଧ ଏଇଠି ଦେଖନ୍ତୁ ଲେଖା ହେଇଛି। ଏଇଟା ହେଲା ତା'ର କ'ଣ ପରିମାଣର ବ୍ୟାସାର୍ଦ୍ଧ। ଏଠି ଏଇଠି ଦେଖିଲେ ଆମେ କ'ଣ ଦେଖୁଛେ ନା ଏଇଠି କ'ଣ ଧୀରେ ଧୀରେ ବଢ଼ୁଛି, ଆମେ ଦେଖିଲେ ପର୍ଯ୍ୟାୟ ଶ୍ରେଣୀରେ କମୁଛି, କିନ୍ତୁ ଗ୍ରୁପ୍ରେ ଏଇଟା କ'ଣ ହେଉଛି, ଧୀରେ ଧୀରେ ବଢ଼ୁଛି। କାହିଁକି ବଢ଼ୁଛି, ତୁମେ ଯଦି ଦେଖିବ ନା ଏଇ ଗ୍ରୁପ୍ରେ କେଉଁ ମୌଳିକ ପରମାଣୁ ଆକାର ଏଇଠି ଜାଣିପାରିବ, କେଉଁଟା ସବୁଠାରୁ ବଡ଼, କେଉଁଟା ଯଦି ପଚାରିବ ତୁମେ କହିପାରିବ ସବୁଠୁ ବଡ଼ କେଉଁଟା, 262 କାହା ସିଜିୟମ୍ ପାଇଁ ବଡ଼, ଆଉ ସବୁ ସ୍ଥାନ କେତେ ଲିଥିୟମ୍ ପାଇଁ। ତେଣୁ ପରମାଣୁ ଆକାର ଉପର ତଳକୁ କ୍ରମାଗତ ଭାବରେ କ'ଣ ହେଉଛି, ବଢ଼ୁଥିବାରୁ ତା କାରଣ କ'ଣ ହେଉଛି ନା ମୌଳିକ ପରମାଣୁର ଗୋଟିଏ କରି ନୂଆ ନୂଆ କକ୍ଷ ବଢ଼ିବ। ଯେମିତି ଆମେ ଦେଖିଲେ ପର୍ଯ୍ୟାୟରେ ସମାନ କକ୍ଷ କେ, ଏଲ୍ ଆଉ ଏମ୍, ଏମିତି ସବୁ କକ୍ଷ ଥିଲା, ସେ କ'ଣ ସମାନ କକ୍ଷରେ ଇଲେକ୍ଟ୍ରୋନ୍ ଗୋଟେଟା ଆଡ଼୍ ହେଉଥିଲା, କିନ୍ତୁ ଗ୍ରୁପ୍ କେସ୍ରେ କ'ଣ ହେଉଛି ନା ଗୋଟେ ଗୋଟେ କକ୍ଷରେ କ'ଣ ହେଉଛି, ସେଇଟା ନୂଆ ନୂଆ କକ୍ଷ ବଢ଼ି ବଢ଼ି ଚାଲୁଛି। ତେଣୁ ବାହ୍ୟତମ କକ୍ଷ ଓ ନ୍ୟୁକ୍ଲିୟସ୍ ମଧ୍ୟରେ କ'ଣ ହେଉଛି, ଯାହାଫଳରେ ଦୂରତାଟା ସମାନ ନୁହେଁ କିନ୍ତୁ ବଢ଼ୁଛି, ଯାହାଫଳରେ ନ୍ୟୁକ୍ଲିୟର୍ ଚାର୍ଜ ଅଧିକା ହେବା ସତ୍ତ୍ୱେ ପରମାଣୁ ଆକାର, ଯେଉଁ ନ୍ୟୁକ୍ଲିୟର୍ ଚାର୍ଜ ଇଲେକ୍ଟ୍ରୋନ୍ ବଢ଼ିଲେ ବି ନ୍ୟୁକ୍ଲିୟର୍ ଚାର୍ଜ ଅଧିକା ହେବ, କିନ୍ତୁ ଯେହେତୁ ଆମର କକ୍ଷଟା ବଢ଼ୁଛି ସେଥିପାଇଁ କ'ଣ ହେଉଛି ନା ତାଙ୍କ ଭିତରେ ଆଟ୍ରାକ୍ସନ୍ ସ୍ଥିର ହୋଇପାରୁନି, ତାପରେ ସେଥିପାଇଁ ବ୍ୟାସାର୍ଦ୍ଧ ତା'ର ବଢ଼ୁଛି। ତା'ପରେ ଆଉ ଗୋଟେ ଜାଣିବା ପ୍ରପର୍ଟି, ପ୍ରପର୍ଟି ସବୁ ଆମେ ଆଗରୁ ଜାଣିଛେ, ବହୁତ ପ୍ରପର୍ଟି ଜାଣିଛେ। ତେଣୁ ପିରିଓଡ଼ିକ୍ ଟେବୁଲ୍ ଆମେ ଯେଉଁ ଦେଖିଲେ ତା'ର ଆମେ ଆଗରୁ ପଢ଼ିଥିଲେ କେଉଁଟା ମେଟାଲ, ଏଇ କେସ୍ରେ କେଉଁଟା ମେଟାଲ ହେଉଥିଲା, ଏ ଲେଖା ହେଇଛି, ଯେଉଁ କଲର୍ ଚିହ୍ନ କୋଡ଼୍ ଦେଖିଲେ ତୁମେ ଜାଣିପାରିବ ମେଟାଲ, ଏଇଗୁଡ଼ାକ ସବୁ ମେଟାଲ ଶ୍ରେଣୀର ଅନ୍ତର୍ଭୁକ୍ତ। ମୁଁ ଦେଖିବି ମେଟାଲ କଥା ଦେଖିବି, ଆମେ ଦେଖିଲେ ଏଠି ମେଟାଲ କଥା ଦେଖିଲେ, ଏଇଟା ଯେଉଁ ମେଟାଲ କଲର୍ରେ କୋଡ଼୍ ଦିଆହେଇଛି, ତା'ପରେ ଆଉ ଏଇଟା ହେଲା କ'ଣ, ଏଇ ଯେଉଁ କଲର୍ଟା ହେଇଛି ନନ୍ ମେଟାଲ, ନନ୍ ମେଟାଲ, ଆଉ ଯେଉଁ ଜିଗ୍ଜା କେସ୍ରେ ଅଛି ଏଇଟା କହନ୍ତି ମେଟାଲଏଡ୍ ମିଶ୍ର, ଆମେ ପୂର୍ବ କ୍ଲାସ୍ରେ ଆକୁ ଜାଣିଥିଲେ। ତେଣୁ କ'ଣ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ତୃତୀୟ ପର୍ଯ୍ୟାୟରେ ଥିବା ଧାତୁ ଅଧାତୁର ଅଲଗା ଅଲଗା, ତୁମେ ଯଦି ମୁଁ ପଚାରିବି ତା'ର ସବୁ ଧାତୁ ଅଧାତୁ କ'ଣ ତାଲିକା ତୁମେ ଆରାମସେ କରିପାରିବ, କାହିଁକିନା ତୁମେ ଆଗରୁ ପଢ଼ିଛ। ତେଣୁ ସୋଡ଼ିୟମ ମାଗ୍ନେସିୟମ ଧାତୁ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀର ବାମ ବର୍ଷ ଆଡ଼ୁ ରହିଛି, ଆମେ ଯଦି ଦେଖିବ ସୋଡ଼ିୟମ କାହିଁ କେଉଁଠି ଅଛି 11, ଏଇଠି ସୋଡ଼ିୟମ ମାଗ୍ନେସିୟମ ଏଇ ପର୍ଯ୍ୟାୟରେ କାହାପଟେ ବାମ ପଟେ ରହୁଛି, ଆଉ କ୍ଲୋରିନ ସଲଫର ଏଗୁଡ଼ା ସବୁ ଦେଖିବ ତୁମେ କ'ଣ ହେଉଛି ତା'ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଡାହାଣ ସାଇଡ଼୍ରେ ରହୁଛି। ତେଣୁ କ'ଣ ଏହାକୁ ଅର୍ଦ୍ଧଧାତୁ ବା ଉପଧାତୁ, ତା'ପରେ ଆଉ କିଛି ଜିନିଷ ଅଛି ଯେଉଁଟା ସିଲିକନ ମଝିରେ ରହିଯାଇଛି, ଏ ଯେଉଁ 14 ଆଟମ୍ ନମ୍ବର 14 ହେଲା, ସେଇଟା କ'ଣ ହେଉଛି ଯେଉଁଟାକି ଅର୍ଦ୍ଧଧାତୁ ବା ଉପଧାତୁ ହିସାବରେ କ'ଣ କରାହେଉଛି ତା'ର ଗୁଣତାଟା କ'ଣ ପରିଦର୍ଶନ ସେଭଳି କରିଥାଏ। ଧାତୁ ଅଧାତୁ ବିଷୟରେ ଆମେ ଜାଣିଲେ, ତା'ପରେ ଆମେ ସମାଇଜ କରିବା, ଆମେ ଆଜି କ'ଣ ଶିଖିଲେ ନା ଆଗରୁ ଆମେ ଦେଖିଥିଲେ ଯେ ପୁରାତନ କାଳରେ କ'ଣ ହେଇଥିଲା ନା ଧାତୁ ଆଉ ଅଧାତୁ ଭିତରେ ମୌଳିକୁଡ଼ା ସଜା ହେଇଥିଲା। ତା'ପରେ ପରେ ଆମେ କ'ଣ ଜାଣିଲେ ନା ଡୁବେରିନ୍ କେମିତି କ'ଣ କଲେ ନା ଟ୍ରାଏଡ଼ ଶ୍ରେଣୀ କ'ଣ କରିଥିଲେ, ତା'ପରେ କ'ଣ ନ୍ୟୁଲ୍ୟାଣ୍ଡ ଡୁବେରିନ୍ ମାନେ ଟ୍ରାଏଡ଼ କରିଥିଲେ, ତା'ପରେ ନ୍ୟୁଲ୍ୟାଣ୍ଡ ଅଷ୍ଟକ ନିୟମ କେମିତି ମୌଳିକ ସଜାଇଥିଲେ ତା ଆଜି ବିଷୟରେ ଜାଣିଲେ ଆମେ। ତା'ପରେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀ ପ୍ରାରମ୍ଭିକ ବିକାଶରେ କେମିତି ମେଣ୍ଡେଲିଭ୍ର ତାଙ୍କର କେମିତି ତାଙ୍କର ଭୂମିକା କେମିତି ରହିଲା, ସେ ଯେଉଁ 63 ମୌଳିକ ନେଇ କେମିତି ସେ ସଜାଡ଼ିଥିଲେ ତା ବିଷୟରେ ଆମେ ଜାଣିଲେ। ତା'ର କେମିତି ତାଙ୍କ ନିୟମ କ'ଣ କହିଥିଲା,
ଆଉ ଥରେ ମୁଁ କହୁଛି, ତାଙ୍କ ନିୟମ କହିଥିଲା ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର କ'ଣ ନା ପାରମାଣବିକ ବସ୍ତୁତର ପର୍ଯ୍ୟାୟଫଳ ସହିତ ସମାନ ହୋଇଥିଲା, ମେଣ୍ଡେଲିଭ୍ ଦେଇଥିଲେ। ତାପରେ ମେଣ୍ଡେଲିଭ୍ ତାଙ୍କ ପର୍ଯ୍ୟାୟଶ୍ରେଣୀ ଥିବା ବହୁତ ଗୁଡ଼ା ଖାଲି ସ୍ଥାନ ଆମେ ଦେଖିଲେ। ହଁ, ସେ ଆଉ ଭବିଷ୍ୟ ସେ ଭବିଷ୍ୟବାଣୀ ମଧ୍ୟ ଦେଇଥିଲେ। କ'ଣ କଲେ ନା ଯଦି କିଛି ନୂଆ ମୌଳିକ ଯଦି ଉଦ୍ଭାବନ ହୁଏ ତାହେଲେ ଆମେ ତାକୁ କ'ଣ କରିବା ନା ସେ ଖାଲି ସ୍ଥାନରେ ମଧ୍ୟ ଆମେ ତ ରଖିପାରିବା। ତାପରେ ଆସିଲା ମଡ଼ର୍ଣ୍ଣ ପିରିୟଡ଼ ବା ମୋଷ୍ଟଲି ମଡ଼ର୍ଣ୍ଣ ପିରିୟଡ଼ ଲେବଲ୍, ଯେ ମୋଷ୍ଟଲି ଯିଏ ଆବିଷ୍କାର କରିଥିଲେ ସେ କ'ଣ କହିଲେ ନା ଇଏ ପାରମାଣବିକ ବସ୍ତୁତ୍ୱ ତା'ର କ'ଣ ହେଉଛି ସବୁଠାରୁ ଅଧିକ ପ୍ରାଥମିକ ଧର୍ମ। ତେଣୁ ମେଣ୍ଡେଲିକ ପର୍ଯ୍ୟାୟ ନିୟମକୁ ସେ କ'ଣ କଲେ ସମ୍ପୂର୍ଣ୍ଣ ଭାବେ ନ କରି ତାକୁ ସ୍ଲାଇଟଲି ବା ଆଂଶିକ ପରିବର୍ତ୍ତନ କଲେ ଏବଂ ତାଙ୍କ ପରମାଣୁ କ୍ରମାଙ୍କକୁ ତାଙ୍କର କ'ଣ କଲେ ଆଧୁନିକ ପର୍ଯ୍ୟାୟ ମୂଳ ସୂତ୍ର ରୂପେ ଗ୍ରହଣ କଲେ ଏବଂ ସେ ଗୋଟେ ନିୟମ ମଧ୍ୟ ଦେଲେ। ସେ ନିୟମ କ'ଣ କଲେ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କ ସହିତ ସମାନ, କ୍ରମାଙ୍କ ସହିତ ସମାନ। ତେଣୁ ଯାହାଫଳରେ କ'ଣ କଲେ କ୍ରମାଙ୍କ ଯଦି ଆମେ ଦେଖିବା ତାକୁ ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟୁଛି, ଏ ବିଷୟରେ ଆମେ ଜାଣିଲେ। ତେଣୁ ଆମେ ଫାଇନାଲି କ'ଣ ଜାଣିଲେ, ଏ ଯେଉଁ ପିରିୟଡ଼ିକ ଟେବୁଲ୍ ଦେଖିଲେ ତେବେ କ'ଣ 18 ଗ୍ରୁପ୍ ଆଉ 7 ପର୍ଯ୍ୟାୟ ରହୁଛି।